ଗଞ୍ଜାମରେ ଅଜଣା ଜନ୍ତୁର ଆତଙ୍କ ଦେଖିବାକୁ ମିଳିଛି। ଦିଗପହଣ୍ଡି ବ୍ଲକ କରପଡ଼ା ଗାଁରେ ଅଜଣା ଜନ୍ତୁ ଟାର୍ଗେଟରେ ଛେଳି ଆଉ ମେଣ୍ଢା। ଗତକାଲି ବିଳମ୍ବିତ ରାତିରେ ଗାଁର ହରିଶ୍ଚନ୍ଦ୍ର ଗୌଡ଼ ଓ ଲାଲଗୌଡ଼ଙ୍କ ଘରେ ଗୁହାଳରେ ପଶିଲା ଅଜଣା ଜନ୍ତୁ। 23ଟି ଛେଳି ଓ ମେଣ୍ଢାଙ୍କୁ ଅଜଣା ଜନ୍ତୁ ମାରିଥିବା ଅଭିଯୋଗ ହୋଇଛି। ତେବେ କିଏ ସେ ଅଜଣା ଜନ୍ତୁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକୁ ନେଇ ଭୟଭୀତ ଗାଁ ଲୋକେ।